ଗୋଟେ ଗମ୍ଭୀର ବିଷୟ। ଗତ ବର୍ଷ 29 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା, ଆଉ କ୍ରାଇମବ୍ରାଞ୍ଚ ଆର ତଦନ୍ତ ଦାୟିତ୍ୱ ନେଇଛି। ଓଡ଼ିଶାର କ୍ରାଇମବ୍ରାଞ୍ଚ ଉପରେ ମୋର ବିଲକୁଲ ବିଶ୍ୱାସ ନାହିଁ। ଆପଣ ଦେଖିଥିବେ ବଲାଙ୍ଗୀରର ମମିତା ମେହେରର ଘଟଣା, ଯେଉଁ ଜାଗାରେ ଯିଏ ଅଭିଯୁକ୍ତ ସିଏ ସୁଇସାଇଡ଼ କରିଦେଉଛି। ମହାଙ୍ଗା ଡବଲ ମର୍ଡ଼ର ଘଟଣାର ବି ଯେଉଁଭଳି ଭାବରେ ଯିଏ ତଦନ୍ତ କରୁଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ସେ ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛି। ଏବେ ଯିଏ ଅଭିଯୁକ୍ତ ଅଛନ୍ତି ଚୌଦ୍ୱାର ଜେଲ୍ରେ, ସିଏ କେତେ ସୁରକ୍ଷିତ ତାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ସମୟରେ ଏ ଘଟଣା ଘଟିଥିଲା, ବିରୋଧୀ ଦଳ ଭାବରେ ଓଡ଼ିଶାରେ ଆମେ ଆନ୍ଦୋଳନ କରିଥିଲୁ ବିଭିନ୍ନ ଜାଗାରେ, ଏବଂ ପରବର୍ତ୍ତୀ ସମୟରେ ଆମେ ବିଧାନସଭା ଘେରାଉ ମଧ୍ୟ କରିଥିଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆପଣ ଜାଣିଥିବେ ସେ ସମୟରେ ଶାସକ ଦଳର କୌଣସି ନେତା ସାମ୍ନାକୁ ଆସି କୌଣସି ଷ୍ଟେଟମେଣ୍ଟ ବି ଦେଲେ ନାହିଁ, ଆଉ ଆମେ ଯେଉଁ ସମୟରେ ଆନ୍ଦୋଳନ କରିଥିଲୁ ଆମ ଉପରେ 22 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆମେ ପାଖାପାଖି 54 ଦିନ ଜେଲ୍ରେ ମଧ୍ୟ ରହିଥିଲୁ। ଏଇଠୁ ଆପଣ ବିଶ୍ୱାସ କରିପାରୁଥିବେ ଓଡ଼ିଶାରେ କେଉଁଭଳି ଭାବରେ ଆଇନ ତା ବାଟରେ ଯିବା କଥା ଯେଉଁ କୁହନ୍ତି ସେ କେଉଁଭଳି ଭାବରେ ଯାଉଛି ଆପଣ ଏଇଠୁ ଅନୁଭବ କରିପାରୁଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।